ସ୍ୱଳ୍ପ ମୋର ପ୍ରସ୍ତାବନାରୁ ଅଳ୍ପ ମୋର ବର୍ଣ୍ଣନା। ଶୀର୍ଷକ: ନାରୀ ନୁହେଁ ନିଷ୍ପେଷିତା। ମନ୍ଦିରେ ବସାଇ ତୋରଣ ମଣ୍ଡପେ, କଣ୍ଠେ ଫୁଲହାର ସାଜେ, ଧୂପ ଦୀପ ଝୁଣା ମହକରେ ପୂରି, ନାରୀ ନାରାୟଣୀ ସାଜେ। ଆଖିର ସପନ ମନରେ ମାରି ସେ, କାହାଣୀ ଲେଖେ ସ୍ମିତ ହାସେ, ସାତ କଳସରେ ମହାଦାନ ସାଜି, ଗୃହେ ଅନ୍ନପୂର୍ଣ୍ଣା ଆସେ। ଭାଇର ରାକ୍ଷୀ, ମା'ର ଅଲିଅଳି, ବାପା ଆଖିର ନୟନ ପିତୁଳା, ଏତେ ଶ୍ରେଷ୍ଠତାରେ ଭରା ଯଦି ସିଏ, ନାଁ ତା'ର କାହିଁ ହେଲା ଅବଳା? ଢଗଢ଼ମାଳିରେ ଶୁଣାଏ ସମାଜ, ନାରୀ ପାଇଁ ମହାଭାରତ ଏଠି, ନାରୀ ପାଇଁ ଲଙ୍କାକାଣ୍ଡ। ପଢ଼ି ଆସ ଥରେ ପୁରୁଷର ବର୍ବରତା, ରହି ନାହିଁ କେହି, କଟିଛି ଯେ କେତେ ମୁଣ୍ଡ। ନାରୀଟିଏ ପାଇଁ ଆଜି ରାବଣ ଜଳୁଛି, କୌରବ କୁଳ ନାଶ ଯେ ପାଇଛି, ଅମର ସାଜି ବି ଆଜି ଅଶ୍ୱତ୍ଥାମା ନାରୀ ନିର୍ଯାତନେ ଅଘୋରି ବୁଲୁଛି। ଘୃଣ୍ୟ କଳୁଷିତ ଅସାମାଜିକତାରେ ଆଜି ଏ ସମାଜ ବନ୍ଧା, ଯୌତୁକ ଶୋଷଣ ଧର୍ଷଣ ଶରୀରେ ତେଜାବ ମାରି, ଆଜି ବି କେତେ ଯେ ନିର୍ଭୟା କାନ୍ଦୁଛି, କୁହ କେତେ ସୁରକ୍ଷିତ ନାରୀ? ବୁକୁର ରକତ ମୁଖେ ତୋର ଦେଇ ମଣିଷ କରିଲା ଯିଏ, ପ୍ରସବ ଯନ୍ତ୍ରଣା କେତେ ଯେ ସହି ଜନନୀ ସାଜିଲା ସିଏ, ସେ ଛାତି ଦେଖି ତୁ ସାଜୁ ପ୍ରତାରକ, ଧିକ ବାବୁ ଜନ୍ମ ତୋର। ନାରୀଠାରୁ ଜନ୍ମି ତାକୁ ଯେ ବିଦାରୁ, ମେଣ୍ଟିବାକୁ ତୃଷ୍ଣା ଛାର। ମଣିଷ ଶରୀରେ ପଶିଛି ସତେକି କାମୁକ ପିଶାଚ ଏକ, 4 ବରଷର ଶିଶୁ କନ୍ୟା ଦେଖି ଲାଗୁଛି ତାହାକୁ ଭୋକ, କଅଁଳ ମନରେ ଦେହର ଯାତନା କିପରି ଯେ ଅବିବେକ, ଶୋଭାଯାତ୍ରା କଲେ ମହମବତୀରେ ସେ କି ଜୀବିତ ହେବ? କେତେ ଯେ ଆଇନ ଫାଙ୍କି ଦେଇ ଏଠି ଯେ ଯାହା ପଥରେ ଗଲେ, ଶୁଖିନି ବାପା ମା'ର ଲୋତକ, କଟୁ କଥା ଶୁଣି ଅପବାଦେ ବାଟ ଚାଲେ। ବାଆରେ ଦଇବ, ସଂସାର ତୋହର, ନାରୀ ପୁରୁଷ ସବୁ ଏକାକାର, ପ୍ରକୃତି ଏଠି ବିକୃତି ସାଜେ, ସମାଜର ଏ କି ଘୃଣ୍ୟ ବିଚାର? ସଜାଗ ହୋଇଯା ନାରୀ ତୁ ଆଜି, ଆସିବେନି କେହି ରାମଚନ୍ଦ୍ର, ନିଜର ଅସ୍ତ୍ର ସାଜ ତୁ ନିଜେ, ଜୀବନ ଯୁଦ୍ଧରେ ହେଉ ଜୟ ଘୋଷ। ନାରୀ ନୁହେଁ ଆଉ ଅବଳା ଦୁର୍ବଳା, କାଠର କଣ୍ଢେଇ ମାଟିର ପିତୁଳା, ସ୍ନେହ କରୁଣାରେ ଚିର ସୁଧାମୟୀ, ମର୍ଯ୍ୟାଦା ଭାଙ୍ଗିଲେ ହବ ଧ୍ୱଂସର ଲୀଳା। If you like it, please like, comment and share and subscribe my channel. Thank you so much all.